ଶ୍ରେଣୀଗୃହ ସ୍କୁଲ ବାରଣ୍ଡାରେ ଦେଶର ଭବିଷ୍ୟତ ଏ ହେଉଛି ଜଗତସିଂହପୁର ବର୍ତ୍ତଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଯାଏ ଥିବା ଏହି ସ୍କୁଲରେ ପାଞ୍ଚଟି ଶ୍ରେଣୀରେ ପାଖାପାଖି 50 ପିଲା ପାଠ ପଢ଼ନ୍ତି ମାତ୍ର ପରିତାପର ବିଷୟ ରହିଛି ଗୋଟିଏ ମାତ୍ର ଶ୍ରେଣୀଗୃହ ତାହା ପୁଣି ଭଗ୍ନ ପ୍ରାୟ ମାତ୍ର ଏହି ଘରେ ପାଞ୍ଚଟି ଶ୍ରେଣୀର ପାଠପଢ଼ା ସାଙ୍ଗକୁ ଅଫିସ୍ କାର୍ଯ୍ୟ ଓ ଏମ୍ଡିଏମ୍ ରୋଷେଇ ହେଉଛି ପିଲା ସଂଖ୍ୟା ଟିକେ କମ୍ ଅଛି ତ ତେଣୁ ସେଥିପାଇଁ ତାଙ୍କର ଗୋଟିଏ ଘର ଥିଲା ଆଉ ଅନ୍ୟ ଗୋଟେ ଅଂଶେପ ହୋଇଯାଇଛି ତେଣୁ ଆମେ ତୁରନ୍ତ ସରପଞ୍ଚ ସହିତ ଏଇ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ସେ ବାବଦରେ ତୁରନ୍ତ ପଦକ୍ଷେପ ଆଗକୁ କ'ଣ ହେବ ଆମେ ଚେଷ୍ଟା କରିବୁ ଆମେ ତ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଛୁ ଆପଣ ସେ ଆମ କଥା ଶୁଣି ନଥିବାରୁ ଆପଣଙ୍କ ଦ୍ୱାରସ୍ଥ ଆମେ ହେଇଛୁ ନକଲେ ତାପରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ଆଗାମୀ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି ବୋଲି ମୁଁ ମନସ୍ଥ କରୁଛି ଏବଂ ଲେଖା ପ୍ରସ୍ତୁତ କରୁଛି ମୁଁ ଯିବି ମରାମତି ଅଭାବରୁ କୋଠାଟି ଏବେ ଭଗ୍ନ ପ୍ରାୟ ଶ୍ରେଣୀଗୃହ ଛାତରୁ ଅତଡ଼ା ଅତଡ଼ା ହୋଇ ଖସୁଛି କଂକ୍ରିଟ ଛାତ ଫାଟି ରଡ୍ ଦିଶୁଛି ମାତ୍ର ଆଉ କିଛି ବିକଳ୍ପ ନଥିବାରୁ ଏହି ଘରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ଯାହାକୁ ନେଇ ଚିନ୍ତାରେ ଅଭିଭାବକ ତିନିଟା ମାଷ୍ଟର ଅଛନ୍ତି ସେଠି ରୋଷେଇ ସେଇଠି ଖିଆ ସେଇଠି ପିଆ ସେଇଠି ସବୁ ହେଉଛି ଘର ଛାତର ଟିକେ ଟିକେ ପଡ଼ିଯାଉଛି ପଡ଼ିଗଲା ବେଳକୁ କେଉଁ ପିଲା ଉପରେ ପଡ଼ିଛି ସେ କାଇଁ ସାଙ୍ଗେ ସାଙ୍ଗେ ଯାଇ ଘରେ କହୁଛି ଏଇଠି ମୋ ଉପରେ ଗୋଟା ଛାତ ପଡ଼ିଲା ଏମିତି ହେଇକି ଆମେ କେମିତି କ'ଣ କରିବୁ ଆମ ପିଲା କେମିତି ପାଠ ପଢ଼ିବେ କେମିତି ଆମେ ଚଳିବୁ ଟିଚର ନାହିଁ ପିଲା ପାଠ ପଢ଼ିବାର ଅବସ୍ଥା ସାର୍ ପିଲା କେମିତି ସେଇଟା ପାଠ ପଢ଼ିବେ କେମିତି ସାର୍ ଆମର ଏଇ କଳମାଳ କଳଞ୍ଚଳ ସବୁ ଧରି ସାର୍ ବନ୍ୟାରେ ଅନୁସୂଚିତ ମସିହାରେ ସାର୍ ସବୁ ପଞ୍ଚାୟତର ଆମ ଦଶଟା ପଞ୍ଚାୟତ ବେଶୀ ଲୋକ କ୍ଷତିଗ୍ରସ୍ତ ସେଇଦିନଠାରୁ ଅବସ୍ଥା ସାର୍ ଚାଲିଛି ଆପଣ ଦେଖୁଛନ୍ତି ଯେ କେଉଁ ପରିସ୍ଥିତିରେ ଆମ ପିଲା ପାଠ ପଢ଼ୁଛନ୍ତି କେଉଁ ପରିସ୍ଥିତିରେ ରାସ୍ତାଘାଟରେ ହୁଅନ୍ତି ବାରମ୍ବାର ପଞ୍ଚାୟତକୁ ଯାଇଛୁ ପଞ୍ଚାୟତ ଲେବୁଲକୁ ଯାଇଛୁ ବ୍ଲକ ଲେବୁଲକୁ ଯାଇଛୁ ସବୁ ଲେବୁଲକୁ ଗଲା ପରେ ବି ଆଜି ଏହି ପ୍ରକାର ପରି ମାନେ ଅସୁବିଧା ସମ୍ମୁଖୀନ ଆମେ ହେଇଛୁ ଆମ ପିଲାମାନେ ବି ଅସୁବିଧା ସମ୍ମୁଖୀନ ହେଉଛୁ ଅସୁରକ୍ଷିତ ଶ୍ରେଣୀଗୃହ ବିପଦରେ ଛାତ୍ରଛାତ୍ରୀ ମାତ୍ର ସ୍କୁଲ ପ୍ରଶାସନ ଏଯାଏଁ ବିଦ୍ୟାଳୟର ମରାମତି ପାଇଁ କିଛି ପଦକ୍ଷେପ ନେଇନି ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି ପିଲା ବର୍ତ୍ତମାନ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଅଧିକାରୀମାନେ ଆସିଲେ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ଯଦି ସମାଧାନ ନ ହୁଅନ୍ତି ଅଭିଭାବକମାନେ ଆଗାମୀ ଦିନରେ ବିଓ ଅଫିସ୍ ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ବୋଲି କହିଛନ୍ତି ହେରସମା ଗ୍ରାଉଣ୍ଡ ଜିରୋରୁ ଜନ ରାଉତ ଅର୍ଗସ୍ମିତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ